ଜିଲ୍ଲା ମାହାଙ୍ଗା ଥାନା ଆନନ୍ଦପୁର ରଶ୍ମିତା ମହାପାତ୍ରଙ୍କ ଘରପୋଡ଼ି ଘଟଣାର ମୁଖ୍ୟ ଖଳନାୟକ ବିଦେଶରେ ରହି କରୁଛି ଖେଳ। ରଶ୍ମିତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ଦିବ୍ୟରଞ୍ଜନ ମହାପାତ୍ର ଡେନମାର୍କରେ ରହି ନିଜ ଦାଦା, ପୁତୁରା ଓ ଅନ୍ୟ ସହଯୋଗୀଙ୍କ ଦ୍ୱାରା ରଶ୍ମିତାର ପରିବାରକୁ ହଇରାଣ କରିବା, ଘର ପୋଡ଼ି ଓ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଗତ ରବିବାର ବିଳମ୍ବିତ ରାତିରେ ରଶ୍ମିତା ମହାପାତ୍ର ଓ ତାଙ୍କ ପୁଅକୁ ଜୀବନରେ ମାରିଦେବାକୁ ଷଡ଼ଯନ୍ତ୍ର କରି ସହଯୋଗୀମାନଙ୍କ ଦ୍ୱାରା ଘରକୁ ପୋଡ଼ି ରଶ୍ମିତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ଯାହା ବିଭିନ୍ନ ଗଣମାଧ୍ୟମରେ ମୋ ନାଁ ହେଉଛି ପ୍ରକାଶ ଡମ୍ବରୁଧର ପାଇଥିଲା। ମହାପାତ୍ର। ପ୍ରତିନିଧି ସେମାନଙ୍କୁ ଆମ ଘର ଆନନ୍ଦପୁର, ପଚାରିବାରୁ ବଗିଚା ସେମାନେ ସାହି, ଯାହା କୁହନ୍ତି, ଆସନ୍ତୁ ମାହାଙ୍ଗା। ଶୁଣିବା। ଯେଉଁ ଘର ପୋଡ଼ି ଯାଇଥିଲା, ଆଜ୍ଞା, ଅଭିଯୁକ୍ତ ଯିଏ ଦିବ୍ୟରଞ୍ଜନ ମହାପାତ୍ର, ସେ ଏକ ଭିଡ଼ିଓ ଜରିଆରେ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି ଯେ ସେ ସମ୍ପର୍କରେ ସେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛନ୍ତି ଯେ ଆମକୁ ସୁରକ୍ଷା ଦରକାର। ସେ ସମ୍ପର୍କରେ ଆପଣ କ'ଣ କହିବେ? ସେ ସମ୍ପର୍କରେ ଆଜ୍ଞା, ସିଏ ନିଜେ ହିଁ ଖଳନାୟକ। ସିଏ ରହୁଛି ବିଦେଶରେ, କାମ କରୁଛି, ଗାଁରେ ଖେଳ କରୁଛି। ତା'ର ଦାଦା ଆଉ ଖୁଡ଼ି ଆଉ ପୁତୁରା ସମସ୍ତଙ୍କୁ ମିଶାଇ ସିଏ ଘରଟାକୁ ନିଆଁ ଲଗେଇଛି। ଆଉ ସବୁବେଳେ ସିଏ ହିଁ ମେନ୍ ଲୋକ, ମେନ୍ ଲିଡ଼ର, ମାନେ ଖଳନାୟକ ସିଏ। ସିଏ ଜଣେ ଦିବ୍ୟ ରଞ୍ଜନ ମହାପାତ୍ର, ଯାହାଫଳରେ ସିଏ ସବୁ ହିଁ କାମ କରୁଛି। ଆଉ ଏମିତି ବି ମିଛରେ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛି, ସିଏ ନବୀନ ପଟ୍ଟନାୟକ ନିବେଦନ କରୁଛି, ମୁଁ ବି ନବୀନ ପଟ୍ଟନାୟକ ନିବେଦନ କରୁଛି, ଆଉ ଆମର ପ୍ରିୟ ବିଧାୟକଙ୍କୁ ମୁଁ ନିବେଦନ କରୁଛି, ଯେହେତୁ ଆମକୁ ଉଚିତ ନ୍ୟାୟ ଦିଆଯାଉ। ଆଉ ଆମ ଘର ପୋଡ଼ିଥିବା ଅବସ୍ଥାରେ ଆମର ଯେଉଁ ଛୋଟ ପିଲାଟିଏ, ଆମର ସେ ଭାଉଜଟିଏ, ଛୋଟ ପିଲାଟିଏ, ଯେଉଁ 10 ବର୍ଷର ପିଲାଟିଏ, ଯେଉଁ ଅବସ୍ଥାରେ ସିଏ ଥିଲେ, ତାଙ୍କୁ ଯେଉଁ ନିଆଁ ଲଗେଇ ପୋଡ଼ିଦେବାକୁ ଉଦ୍ୟମ କରିଥିଲେ, ଏଇଟା ମାନେ କେତେ ଦୁଃଖଦାୟକ, କେତେ କଷ୍ଟ, ଯେହେତୁ ସେଇଟା ଆମେ ହିଁ ବୁଝିପାରୁଛୁ, ଆମେ ହିଁ ଜାଣିପାରୁଛୁ। ସିଏ କିନ୍ତୁ ସେଠି ରହି ମୁଖ୍ୟ ଆସାମୀ ହେଉଛି ସିଏ, ଖଳନାୟକ ହେଉଛି ସିଏ, ଯାହା ଫୋନ୍ ମାଧ୍ୟମରେ ଠୁ ଆରମ୍ଭ କରିକିରି ତାଙ୍କର ଏମାନଙ୍କୁ ମତେଇକିରି ଏ ଯେଉଁ କାମ କରି କୁମ୍ଭୀର କାନ୍ଦଣା କାନ୍ଦୁଛି, ଯେହେତୁ ନିବେଦନ ମାଗୁଛି। ମୁଁ ବି ଆଜ୍ଞା, ମୋର କ୍ଷତି ହେଇଛି ମୋର, ମୁଁ ବି ନିବେଦନ କରୁଛି, ମୋ ଭାଇ ଭାଇ ଯୋଗୁଁ ନ୍ୟାୟ ଦିଆଯାଉ ଆଉ କାର୍ଯ୍ୟାନୁଷ୍ଠାନ ଦୃଢ଼ କରାଯାଉ। ଯାହା ନାଁରେ ଅଛି, ସେମାନଙ୍କ ପାଇଁକା କିଛି ଦୃଢ଼ ଅନୁଯାୟୀ କରାଯାଉ। ମୁଁ ବି ମାହାଙ୍ଗା ପୋଲିସକୁ ମୁଁ ବି ଅନୁରୋଧ ନିବେଦନ କରୁଛି ଆଜ୍ଞା, ମୋର ଏଇ ରିକ୍ୱେଷ୍ଟଟିକି ଟିକେ ଦୟାକରି ଟିକେ ନ୍ୟାୟ ଦିଆଯାଉ ଆମକୁ। ରଶ୍ମିତା ମହାପାତ୍ର, ବଗିଚା ସାହି, ମାହାଙ୍ଗା। ଆପଣଙ୍କର ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ଆପଣ ଛୋଟ ପିଲା, ଆପଣ ସେ ଅଗ୍ନିକାଣ୍ଡରେ ଥିଲେନି, କ'ଣ ଆପଣ କହିବେ? ଆମେ କହୁଛୁ, ଆମକୁ ନ୍ୟାୟ ଦିଆଯାଉ ଆଜ୍ଞା। ଆମର ଛୋଟ ପିଲା, ଆମେ ସେ ଘରେ ଶୋଇଥିଲୁ। ଆମ ଶୋଇବା ଅବସ୍ଥାରେ ମାରିବା ପାଇଁ ଉଦ୍ୟମ କିଏ ସେ କରାଯାଇଥିଲା। ଉଦ୍ୟମ କରିଥିଲେ? ଦିବ୍ୟ ରଞ୍ଜନ ମହାପାତ୍ର। ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଆମେ ନ୍ୟାୟ ପାଇବା ପାଇଁ ଚାହୁଁଛୁ। ଆମେ ନିବେଦନ କରୁଛୁ, ଆମକୁ ନବୀନ ପଟ୍ଟନାୟକକୁ ନିବେଦନ କରୁଛୁ, ଆମକୁ ନ୍ୟାୟ ଦିଆଯାଉ। ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରୁଛୁ, ହାତ ଯୋଡ଼ିକି ଅନୁରୋଧ କରୁଛୁ, ଆମକୁ ନ୍ୟାୟ ଦିଆଯାଉ। ଆମେ ଗରିବ ଲୋକ, ଆମେ ଭଲ ଖାଇବାକୁ ପାଉନୁ। କଟକରୁ ଖାଇବାକୁ ରମେଶ ସାହୁଙ୍କ ଦିଆଯାଉ, ରିପୋର୍ଟ, ଭଲରେ ଓଡ଼ିଶା ସୁରକ୍ଷିତ ଓଡ଼ିଆ ଦିଆଯାଉ। ନ୍ୟୁଜ୍।